ଏଇଟା ତ ସ୍ୱାସ୍ଥ୍ୟକର କିଛି ଦେଖି ନେଲୁନୁ ଆମେ, ତେଣୁ ସବୁ ଅସ୍ୱାସ୍ଥ୍ୟକର ଅଛି। ପୋଚା ଆଳୁ ରଖାହେଇଛି, ଖରାପ ଖଟା ପାଣି ଗୁଡ଼ା ରଖାହେଇଛି, ତାକୁ ବି ସେମାନେ ଆଜି ସକାଳୁ ସକାଳୁ ଆମେ କରିଥିଲୁ। ତାକି ସେମାନେ ମାର୍କେଟ ଯିବା ପୂର୍ବରୁ ଆମେ ତାର ଷ୍ଟାଟସ୍ଟାକୁ ଆମେ ବ୍ଲକ୍ କରିଦେବୁ। ଏବଂ ଯେଉଁ ଅସ୍ୱାସ୍ଥ୍ୟ ପରିସ୍ଥିତିରେ ସେମାନେ ବସି ଗୁପଚୁପ୍ ତିଆରି କରୁଛନ୍ତି ଏବଂ ବେଲୁଛନ୍ତି ଏବଂ ଶୁଖାଉଛି, ପିଲା ହେଠି ଝାଡ଼ା ପରିସ୍ରା କରୁଛନ୍ତି, ତେଣୁ ସେଟାକ ଦେଖିଲା ପରେ ଆମେ ତାକୁ ଆଜି ପାଇଁ ଡିଷ୍ଟ୍ରୟ କରିଦେଲୁ। କିନ୍ତୁ ଏ ଜିନିଷଟା ଆପରେ ଆକୁ ଆମକୁ ମନିଟର କରିବାକୁ ପଡ଼ିବ, ତେଣୁ ୟା ପରେ ଆମର ନେକ୍ସଟ ଷ୍ଟେପ୍ ରହିବ ସବୁ ଗୁପଚୁପ୍ ବାଲାଙ୍କୁ ଏକାଠି କରିକି ତାଙ୍କୁ ଟ୍ରେନିଂ ଦେବାଟା। ଟ୍ରେନିଂ ଦେଲେ ତ ଖାଲି ହେବନି, ତା ସାଙ୍ଗରେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର କେମିତି ବେସିକ୍ ଦେଇହେବ ଯେଉଁଠି ସେମାନେ ଏଇଟା ବନେଇ ପାରିବେ, କାହିଁକିନା ଗୁପଚୁପ୍ର କନଜପ୍ସନ୍ କେବେ ଲୋକ ବନ୍ଦ କରିବେନି। ତେଣୁ ୟାଙ୍କୁ ବି ଆମେ ହଇରାଣ କରିବାକୁ ଚାହୁଁନୁ, କିନ୍ତୁ ୟାକୁ ଡେଭଲପ୍ ନକଲେ ଆଉ ବାଟ ବି ନାହିଁ। ତେଣୁ ଫିଲହାଲ ଆମେ ୟାଙ୍କୁ କହିଛୁ ଟିକେନାକୁ ସ୍ଥଗିତ ରଖିବାକୁ, ୟାକୁ ପୁରା ଟିକେନାକୁ ଆଉ ମାନେ ଏମାନଙ୍କ ଟ୍ରେନିଂ ୱେନିଂ କରାଇଲା ପରେ ଏମାନଙ୍କୁ ପୁଣି ପ୍ରଡକ୍ସନ୍ ପାଇଁ ଆମେ ଆଡ଼ଭାଇସ୍ କରିବୁ। କ୍ୟାଟେଗୋରି ୱାଇଜ୍ ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁ ଯେଉଁ ଜିନିଷ ଆପଣ ଦେଖିଲେ ପ୍ରକୃତରେ କେଉଁ କେଉଁ ଜିନିଷ ଦେଖିଲେ ଯେଉଁଟାକି ପୁରା ଅସ୍ୱାସ୍ଥ୍ୟକର ଲାଗୁଛି କ୍ୟାଟେଗୋରି ୱାଇଜ୍? କ୍ୟାଟେଗୋରି ୱାଇଜ୍ ଫାର୍ଷ୍ଟ ହେଲା ପାଣି, ପାଣିର ସୋର୍ସଟା ଯେଉଁ ଜାଗାରେ ଅଛି ସେ ପାଣିର ସୋର୍ସ ହିଁ ବହୁତ ହି ଅନହାଇଜେନିକ ଅଛି, ସେ ଜାଗାରେ ପାଦ ଦେଇ ହେଉନି। ସେକେଣ୍ଡ ହେଲା ସେମାନେ ଯେଉଁ ତେଲରେ ତିଆରି କରୁଛନ୍ତି, ତେଲ ପୁରା ପୋଡ଼ା ତେଲ, ସେ ପୋଡ଼ା ତେଲ ଗୁଡ଼ାକ ଆମେ ସବୁ ନେଇକି ମାନେ ଡେଷ୍ଟ୍ରୟ କଲୁ। ଥାର୍ଡ଼ ହେଲା ସେମାନେ ଯେଉଁଠି ବନଉଛନ୍ତି, ସେ ଯେଉଁ ମାନେ ଜାଗାରେ ବନେଇକି ଶୁଖେଇଛନ୍ତି, ସେ ସାଇଡ଼୍ରେ ପିଲା ଝାଡ଼ା ପରିସ୍ରା କରୁଛନ୍ତି। ଫୋର୍ଥ ହେଲା ଯେଉଁ ପାଣି ସେମାନେ ରଖିଛନ୍ତି, ବାସି ପାଣି ଯେଉଁଟା ଗତକାଲିର ବି ସେଇଟା ବି ସେମାନେ ନେଇକି ବାହାରୁଥିଲେ ଆଜି ମାର୍କେଟରେ ବିକ୍ରି କରିବାକୁ। ଆଉ ଫିଫ୍ଥ ହେଲା ତାଙ୍କର ଯେଉଁ ଆଳୁ, ସେ ଯେଉଁ ପଚା ଆଳୁ, ସିଝା ଆଳୁ, ଯେଉଁ ଆଳୁ ବି ବଢ଼ିଗଲା ସେମାନେ ତାକୁ ଆଉ ତାକୁ ଇଏ ନ କରିକି ଆଜି ହିଁ ତାକୁ ପୁଣି ଆଳୁରେ ମିଶାଇ ଦେଇକି ଚେଷ୍ଟା କରିବାକୁ। ତେଣୁ ଏ ଟୁ ଜେଡ଼୍ ସବୁ ଜିନିଷରେ କିଛି ନା କିଛି ଲୁପହୋଲ୍ ରହୁଛି, ତ ୟାକୁ ପୁରା ମାନେ ୟାଙ୍କର ପୁରା ଯେଉଁ କୁହାଯାଏ ପ୍ରପର୍ ଅପଲିଫ୍ଟମେଣ୍ଟ ଏଇଟା ନ କରେଇଲେ ଏ ଜିନିଷର ସୁଧାର ହେବାର ପ୍ରଶ୍ନ ଏଇଟା ଜିଲ୍ଲା ନାହିଁ, ଏଇଟା ଆମେ ଏକ ସିଏମ୍ସିରୁ ଷ୍ଟାର୍ଟ କରୁଛୁ। ତେଣୁ ଯେତେ ଜାଗାରେ ଗୁପଚୁପ୍ ଜାଗା ଅଛି ତାକୁ ହେଲ୍ଥ ଡିପାର୍ଟମେଣ୍ଟ ଅଲରେଡ଼ି ତା ଡାଟା ସିଟ୍ ବନେଇଲାଣି, ତାଙ୍କୁ ଟ୍ରେନିଂ ଦିଆହେବ ଏବଂ ୟାଙ୍କର କିଛିଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି ହେଇପାରିବ ଯେଉଁଠି ସେମାନେ ଭଲରେ ବନେଇ ପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆହେବ।